ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚଳିତ ନଭେମ୍ବର ମାସରୁ 2025 ମାର୍ଚ୍ଚ ମଧ୍ୟରେ ଖରିଫ ଧାନ କିଣାଯିବ। କେଉଁ ଜିଲ୍ଲାରେ କେବେ ଧାନ କିଣାଯିବ, ସେ ନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଜିଲ୍ଲାପାଳମାନେ ଧାନ କିଣା ପରିଚାଳନା କାର୍ଯ୍ୟକୁ ନିୟମିତ ସମୀକ୍ଷା କରିବେ ବୋଲି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳ ଆଳତୀ ପରେ ମଇଲମ ନୀତି ଚାଲିଥିବା ବେଳେ ଜଣେ ବୃଦ୍ଧ ଜୟ ବିଜୟ ଦ୍ୱାରା ନିକଟରେ ଛେପ ପକାଇବାରୁ ବଡ଼ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଛି, ଯାହାଫଳରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ନୀତି ପାଇଁ ଏକ ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଠାକୁରଙ୍କ ନୀତି ବିଳମ୍ବ ହୋଇଥିଲା। ମହାସ୍ନାନ ପରେ ଜୟ ବିଜୟ ଦ୍ୱାରଠାରେ ଶୁଦ୍ଧ ହୋଇ ଚୂନ ପଡ଼ିବା ସହ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥିଲା। ଏହାପରେ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନଦଣ୍ଡକୁ ପାର କଲା ଦିଲ୍ଲୀ ପ୍ରଦୂଷଣ। 500 ଟପିଗଲା ଦିଲ୍ଲୀରେ AQI ମାତ୍ରା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଧାର୍ଯ୍ୟ ମାନଦଣ୍ଡଠାରୁ 65% ଅଧିକ ରହିଛି ଦିଲ୍ଲୀର ପ୍ରଦୂଷଣ। ଏହି ବାୟୁ ପ୍ରଦୂଷଣ ହେତୁ ଦିଲ୍ଲୀର ପ୍ରାୟ 69% ପରିବାର ଗଳା ଯନ୍ତ୍ରଣା, କାଶ ସମେତ ବିଭିନ୍ନ ପ୍ରଦୂଷଣ ଜନିତ ରୋଗରେ ପୀଡ଼ିତ ଅଛନ୍ତି। ଦଶହରା ବେଳକୁ ଶୀତର ହାଲକା ଛୁଆଁ ବାଜିଥାଏ। ଦଶହରା ଯାଏଁ କାଳୀପୂଜା ଗଲା, ତଥାପି ଶୀତର ଦେଖା ନାହିଁ। ଏଯାଏଁ ଶୀତ ପ୍ରକୋପ ଅନୁଭୂତ ହୋଇନାହିଁ ରାଜ୍ୟରେ। ଚଳିତ ନଭେମ୍ବର ବି ଶୀତର ଖୋଜ ଖବର ମିଳି ନପାରେ। ଏ ବର୍ଷ ଗରମ ବିଦାୟ ନେଉନି। ଚଳିତ ନଭେମ୍ବର ମାସରେ ବି ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ଶୀତ କୁଆଡ଼େ ହଜିଯିବ, ଦେଖା ମିଳିବନି। ହେଲେ ମଝିରେ ମଝିରେ ମାଡ଼ି ଆସିବ ଅଦିନିଆ ବର୍ଷା। ନଭେମ୍ବର ମାସରେ ଏମିତି ଅସ୍ୱାଭାବିକ ପାଣିପାଗ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ୟୁପିଆଇ ମାଧ୍ୟମରେ ଭାରତରେ ପ୍ରତିଦିନ ହଜାର କୋଟିର ଟଙ୍କା କାରବାର ହେଉଛି। ଏଭଳି ପରିସ୍ଥିତିରେ ଯେଉଁମାନେ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ବାସ୍ତବରେ ନଭେମ୍ବର 5 ଏବଂ ନଭେମ୍ବର 23ରେ 2 ଦିନ ପାଇଁ ୟୁପିଆଇ ସେବା ବନ୍ଦ ରହିବ। ଏଚଡିଏଫସି ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ସୂଚନା ଦେଇଛି ଯେ ଚଳିତ ମାସରେ ୟୁପିଆଇ ସେବା 2 ଦିନ ପାଇଁ ବନ୍ଦ ରହିବ। ଆବଶ୍ୟକ ସିଷ୍ଟମ ମେଣ୍ଟେନାନ୍ସ ହେତୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ବ୍ୟାଙ୍କ କହିଛି। ମେଘନାଦ ପାଚେରୀରେ ଫାଟ। 50ରୁ 60 ଫୁଟ ଓସାରର ପ୍ରାୟ ଏକାଧିକ ସ୍ଥାନରେ ଫାଟ ଦେଖାଦେଇଛି। ତେବେ ଏହି ଫାଟ ସ୍ଥାନରୁ ଅନର୍ଗଳ ପାଣି ଗଳୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏହା ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଗୁରୁତର ଅବହେଳା ଭଳି ମନେ ହେଉଛି। ଏହାକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। କନ୍ଧମାଳରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣା। ବିଷାକ୍ତ ଖାଦ୍ୟ ଖାଇବା ଯୋଗୁଁ ହୋଇଛି ମୃତ୍ୟୁ। ଡାକ୍ତରୀ ଟିମ୍ ପରୀକ୍ଷାରୁ ମଧ୍ୟ ଆସିଛି ସମାନ ରିପୋର୍ଟ। ଚାଉଳ ଅଭାବରୁ ଏଭଳି ଘଟଣା ଘଟିନାହିଁ। ପୂର୍ବ ମାସର ଚାଉଳ ଥିବାରୁ ସେମାନେ ଅକ୍ଟୋବର ଚାଉଳ ନେଇନାହାନ୍ତି। ଏନେଇ କନ୍ଧମାଳ ଜିଲ୍ଲାପାଳ ରିପୋର୍ଟ ଦେଇଥିବା ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ମୁଁ କନ୍ଧମାଳ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛି। କନ୍ଧମାଳ ଜିଲ୍ଲାପାଳ ମୋତେ ରିପୋର୍ଟ ମଧ୍ୟ ଦେଇଛନ୍ତି। ରିପୋର୍ଟରେ ଦର୍ଶାଯାଇଛି, ଟାକୁଆ ସେମାନଙ୍କର ପାରମ୍ପରିକ ଖାଦ୍ୟ। ସେ ଖାଦ୍ୟ ସେମାନେ ପ୍ରତିଦିନ ଖାଆନ୍ତି। ଏବେ 3ରୁ 4 ଦିନର ବାସି ଖାଦ୍ୟ ଖାଇଛନ୍ତି, ଯାହାଫଳରେ ଏହା ବିଷାକ୍ତ ହୋଇଯାଇଛି। ବିଷାକ୍ତ ଖାଦ୍ୟ ଖାଇବା ପରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଡାକ୍ତରୀ ଟିମ୍ ଯାଞ୍ଚ କରିଛନ୍ତି, ପରୀକ୍ଷା ମଧ୍ୟ କରିଛନ୍ତି। ଡାକ୍ତରଙ୍କ ରିପୋର୍ଟ ମଧ୍ୟ ସମାନ ରହିଛି। ଦଶହରା ଭଳି ଯେପରି କାଳୀ ଭସାଣି ବିଳମ୍ବ ନ ହୁଏ, ଦୀର୍ଘ ସମୟ ମେଢ଼ଗୁଡ଼ିକ ରାସ୍ତାରେ ପଡ଼ି ନ ରହେ ଓ ସମସ୍ତ ମେଢ଼ ଠିକ୍ ସମୟରେ ମୁଖ୍ୟ ରୁଟ୍ ଅତିକ୍ରମ କରି ଦେବୀଗଡ଼ରେ ପହଞ୍ଚିବେ, ସେଥିପାଇଁ କଟକ ପୋଲିସ ପକ୍ଷରୁ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭସାଣି ପାଇଁ ଚଳିତ ବର୍ଷ ମୋଟ 51 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ରବିବାର ସକାଳୁ କିଛି ମତ୍ସ୍ୟଜୀବୀ ମହାନଦୀକୁ ମାଛ ଧରିବାକୁ ଯିବା ବେଳେ ହନୁମନ୍ତ ପ୍ରସାଦ ଓ ପଦ୍ମାବତୀ ମଝି ମହାନଦୀ କୂଳରେ ଏକ କୁମ୍ଭୀର ଦେଖି ବନ ବିଭାଗକୁ ଜଣାଇଥିଲେ। ଭାପୁର ବନ ବିଭାଗ ଅଧିକାରୀ ବନମାଳୀ ରାଉତ ଓ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରଟି ମରି ଭାସୁଥିବା ଦେଖିବାକୁ ପାଇଥିଲେ। ଏହା ଏକ ଅଣ୍ଡିରା ବଉଳା କୁମ୍ଭୀର ଓ ଏହାର ଲମ୍ବ 7 ଫୁଟ ହେବ ବୋଲି ସୂଚନା ମିଳିଛି। ଭାପୁର ଭିଏସ୍ ଜ୍ୟୋତିମୟୀ ପାତ୍ର, ଏଲ୍ଆଇ ଲକ୍ଷ୍ମୀକାନ୍ତ ସାହୁ ପହଞ୍ଚି କୁମ୍ଭୀର ବ୍ୟବଚ୍ଛେଦ ପରେ ନଦୀ କୂଳରେ ପୋତି ଦେଇଥିଲେ। ତେବେ ଏହି କୁମ୍ଭୀର କେଉଁଠି ଏବଂ କିପରି ଆସିଲା, ଏନେଇ ତଦନ୍ତ ଚାଲୁ ରହିଥିବା ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ମେଘନାଦ ପାଚେରୀର ଫାଟକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା। ମେଘନାଦ ପାଚେରୀର ସୁରକ୍ଷା ନେଇ ଆମେ ଚିନ୍ତିତ ଅଛୁ। ଏଏସ୍ଆଇ ଟେକ୍ନିକାଲ ଟିମ୍ ମଧ୍ୟ ସର୍ଭେ କରିଛୁ। ଅରବିନ୍ଦ ପାଢ଼ୀ କହିଛନ୍ତି, ଏହାକୁ ଗୁରୁତ୍ୱର ସହ ନେଇ ମରାମତି ବ୍ୟବସ୍ଥା କରିବୁ। ସେହିପରି ମେଘନାଦ ପାଚେରୀକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି, ମେଘନାଦ ପାଚେରୀରେ ଫାଟ ନେଇ ତୁରନ୍ତ ମରାମତି କରାଯିବ। ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ଧଳା ବାଘୁଣୀ ରୂପା ଜନ୍ମ ଦେଲା ଚାରି ଶାବକ। ଚାରି ବାଘ ଶାବକକୁ ଜନ୍ମ ଦେବା ପରେ ଛୁଆଙ୍କ ଯତ୍ନ ନେଉଛି ରୂପା। ସିସିଟିଭି ଜରିଆରେ ମା ଓ ଚାରି ଶାବକଙ୍କ ଉପରେ କର୍ତ୍ତୃପକ୍ଷ ନଜର ରହିଛି। ସୂଚନା ଅନୁଯାୟୀ, ବାଘୁଣୀ ରୂପା ତୃତୀୟ ଥର ପାଇଁ ମା ହୋଇଛି। ସୁଭଦ୍ରା ଯୋଜନା ନେଇ ବଡ଼ ଅପଡେଟ୍। କେବେ ଟଙ୍କା ଆସିବ, ସେ ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳିତ ମାସରେ ଏହି ପ୍ରଥମ ପର୍ଯ୍ୟାୟରେ ତୃତୀୟ କିସ୍ତି ଟଙ୍କା ଜାରି କରିବେ ରାଜ୍ୟ ସରକାର। ନଭେମ୍ବର ଶେଷ ସପ୍ତାହରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଆସିବ ବୋଲି ସେ ଘୋଷଣା କରିଛନ୍ତି। ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମକୁ ଏକ ଧମକପୂର୍ଣ୍ଣ କଲ୍ ଆସିଛି, ଯେଉଁଥିରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଛି। ଏହି ଧମକ ଏକ ଅଜ୍ଞାତ ନମ୍ବରରୁ ଦିଆଯାଇଛି। ବନ୍ଦ ହେଲା ପ୍ରସିଦ୍ଧ କେଦାରନାଥ ପୀଠ କପାଟ। ଶୀତ ଋତୁ ପାଇଁ ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା ପରେ ବାବା କେଦାରନାଥ ପୀଠ କପାଟକୁ ବନ୍ଦ କରାଯାଇଛି। ତୁଷାରପାତ ଆରମ୍ଭରୁ ଏହାକୁ ବନ୍ଦ କରାଯାଇଥିବା ବେଳେ 6 ମାସ ପରେ ଖୋଲିବ ବୋଲି ଜଣାପଡ଼ିଛି।